ଯେଉଁ ବିଶ୍ୱ ପୃଥିବୀ ଦିବସ ଏଠି ପାଳନ ହେଉଥିଲା ଯେ ଏଇଟା ଆମର ବର୍ତ୍ତମାନ ସମୟରେ ଗୁରୁଦାୟିତ୍ୱ ହୋଇଯାଇଛି ଯେ ଆମେ ସକାଳ ହେଲା କ୍ଷଣି ପୃଥିବୀ କଥା ଚିନ୍ତା କରିବା ଆମେ ମାଆକୁ ବାପାକୁ ଯେମିତି ଜାଣିଛନ୍ତି ପୃଥିବୀକୁ ସେମିତି ଜାଣିବା ମୋର ହେଉଛି ମତ ପ୍ରତ୍ୟେକ କ୍ଷେତ୍ରରେ ପାଣିବୁନ୍ଦ ବ୍ୟବହାର ହେବାଠୁ ଆରମ୍ଭ କରି କୋଉଠି ଗୋଟେ ଅଳିଆ ଆବର୍ଜନା ବା ପଲିଥିନ୍ଟେ ଫିଙ୍ଗିଦେବା ବେଳେ ବା ଆମେ ଶକ୍ତିକୁ ବ୍ୟବହାର କଲାବେଳେ ଫ୍ୟାନ୍ଟେ ଘୁରିବା ବେଳେ ଫ୍ରିଜ୍ଟେ ୟୁଜ୍ କଲାବେଳେ ବା ଗ୍ୟାସ୍ ଚୁଲାଟେ ଚଳେଇଲା ବେଳେ ସେଥିପ୍ରତି ମଧ୍ୟ ଆମେ ସତର୍କ ହେବା ଉଚିତ ଯଦି ସବୁ କ୍ଷେତ୍ରଗୁଡ଼ିକୁ ଆମେ ଗୁରୁତ୍ୱ ଦେଉ ତେବେ ଏକ ସୁନ୍ଦର ପୃଥିବୀ ଆମେ ଦେଖିବା ଏଥିରେ ତେଣେ ମାତ୍ର ସନ୍ଦେହ ନାହିଁ ଏହି କାର୍ଯ୍ୟକ୍ରମ ପାଳନ କରାଯାଉଛି ଏ କାର୍ଯ୍ୟକ୍ରମ ଆହୁରି ପ୍ରଚୁର ଭାବରେ ପାଳନ ହେବା ଉଚିତ କାରଣ ଏ ହେଉଛି ଆମର କର୍ତ୍ତବ୍ୟ ଏ ଆମର ଦାୟିତ୍ୱ ଏକ ସୁନ୍ଦର ପୃଥିବୀକୁ ଦେଖିବା ଏ ହେଉଛି ଆମ ସମସ୍ତଙ୍କର ସ୍ୱପ୍ନ ପ୍ରକୃତରେ ଆମେ ଯେଉଁ କଥା ଗୋଟିଏ ପୃଥିବୀ ଗୋଟିଏ ସମ୍ଭାବନା କଥା ଭାବିଛେ ଯେ ଯେମିତି ପୃଥିବୀ ରହିଲେ ସିନା ଆମେ ସ୍ୱପ୍ନ ଦେଖିବୁ ପୃଥିବୀ ରହିଲେ ଆମେ ଚାଷ କରିବୁ ପୃଥିବୀ ରହିଲେ ଆମେ ଗାଡ଼ି ଘୋଡ଼ା ଚଳେଇବୁ ପୃଥିବୀ ରହିଲେ ଆମେ ଆକାଶରେ ଉଡ଼ିବୁ ପୃଥିବୀ ରହିଲେ ଆମେ ଯେଉଁ ସୌଖୀନ ଜୀବନଯାପନ କରିବୁ ପୃଥିବୀ ରହିଲେ ଆମେ ବିଜ୍ଞାନ କ୍ଷେତ୍ରରେ ଆଗେଇବୁ ପୃଥିବୀ ରହିଲେ ଆମେ ସୁନ୍ଦର ସ୍ୱାସ୍ଥ୍ୟ ପାଇବୁ ତେବେ ଯଦି ପୃଥିବୀ କ୍ଷୟ ହୋଇଯାଏ ପୃଥିବୀ ତାର ଭାରସାମ୍ୟ ହରାଏ ତେବେ କୌଣସି ସ୍ୱପ୍ନ ବି ଏଠି ସାକାର ହେବନି ଇଭିନ୍ ଏକ ସୁନ୍ଦର ପୃଥିବୀ ଏକ ବାଲାନ୍ସ ପୃଥିବୀ ଦରକାର ପ୍ରାକୃତିକ ଦୃଷ୍ଟିକୋଣରୁ ଏକ ସନ୍ତୁଳନ ଅବସ୍ଥା ଏଠି ଦରକାର ଯୋଗୀର ସାଧନା ପାଇଁ ମଧ୍ୟ ସେଦିନ ଯୋଗୀ ମଧ୍ୟ ଜଙ୍ଗଲକୁ ଚାଲିଯାଏ ଏକ ସୁନ୍ଦର ପରିବେଶ ପାଇବା ପାଇଁ ତାର ଜ୍ଞାନପ୍ରାପ୍ତ ହେବା ପାଇଁ ତା ସାଧନାର ସିଦ୍ଧି ହେବା ପାଇଁ ଏହି ପୃଥିବୀ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଯେ ଆମର ଏହି ସୁନ୍ଦର ପୃଥିବୀକୁ କେମିତି ବଞ୍ଚାଇ ରଖିବା ଆମେ ଆମ ପାଇଁ ନୁହେଁ ଆମର ଭବିଷ୍ୟତ ପାଇଁ ପୃଥିବୀକୁ କେମିତି ତିଆରି କରିବା ସେଇଥିପାଇଁ ଏ ବର୍ଷ ଯେମିତି ମୁଁ କହିଲି ଯେ ଏ ବର୍ଷର ପୃଥିବୀ ଦିବସ ପାଳନର ମୋଟ ରଖାଯାଇଛି ଇନଭେଷ୍ଟ ଇନ୍ ୟର୍ ପ୍ଲାଣ୍ଟ ହାଭିଂ ଏ ବେଟର ଫ୍ୟୁଚର ଏ ବର୍ଷ ଏବେ ଆମ ପ୍ଲାନେଟ୍ରେ ଆମେ କ'ଣ ଇନଭେଷ୍ଟ କରିବା ଆଉ ଭବିଷ୍ୟତର ସ୍ୱପ୍ନ କେମିତି ଦେଖିବା ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏଇ ଯେଉଁ ପୃଥିବୀ ଦିବସ ଭାବରେ ପାଳନ କରାଯାଉଛି ଏହା ସମସ୍ତଙ୍କୁ ଏଜୁକେଟ୍ କରିବା ପାଇଁ ସମସ୍ତଙ୍କ ମନ ଭିତରେ ପୃଥିବୀକୁ ରକ୍ଷା କରିବା ପାଇଁ ଚେତନା ସୃଷ୍ଟି କରିବା ପାଇଁ ବା ସମସ୍ତଙ୍କ କର୍ତ୍ତବ୍ୟରେ ପୃଥିବୀ କେମିତି ଭଲ ଭାବରେ ସୁନ୍ଦର ରହିପାରିବ ପଲ୍ୟୁସନ୍ ଫ୍ରି ରହିପାରିବ ହିଟ୍ ଫ୍ରି ରହିପାରିବ ବା ଟେମ୍ପରେଚର କମିପାରିବ ସଚେତନତା ସୃଷ୍ଟି କରିବା ଆଜିର ଏଇ ଯେଉଁ ଦିବସର ଲକ୍ଷ୍ୟ ଏହି ଲକ୍ଷ୍ୟ ରଖି ଆମେ ଏସବୁ ପାଳନ କରୁଛେ ଆମେ ଯେଉଁ ଅଞ୍ଚଳ ବିକାଶ ମଞ୍ଚ କରିଛୁ ଏହି ଅବସରରେ ଆମେ ଗୋଟିଏ ଆଲୋଚନା ଚକ୍ର ରଖିଥିଲୁ ଗୋଟିଏ ପୃଥିବୀ ଗୋଟିଏ ସମ୍ଭାବନା କାରଣ ପୃଥିବୀ ହେଉଛି ଗୋଟେ ମାତ୍ର ଗ୍ରହ ଯେଉଁଠି ଜୀବନ ଧାରଣ ସମ୍ଭବ ହୋଇଛି ଏବଂ ପିଲାମାନଙ୍କୁ ନେଇ ଆମେ ଚିତ୍ରାଙ୍କନ ଏବଂ ବକ୍ତୃତା ପ୍ରତିଯୋଗିତା କରିଥିଲୁ ଯେଉଁମାନେ କୃତି ପ୍ରତିଯୋଗୀ ସେମାନଙ୍କୁ ଆମେ ଅତିଥିମାନଙ୍କ ଗହଣରେ ପୁରସ୍କୃତ କରିଥିଲୁ ଆମର ମୂଳ ଉଦ୍ଦେଶ୍ୟ ଦୀର୍ଘ ସାତ ବର୍ଷ ଧରି ହେବ ସାତ ବର୍ଷ ଅଞ୍ଚଳ ବିକାଶ ମଞ୍ଚ ପକ୍ଷରୁ ବର୍ଷବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ଯେଭଳିକି ଶିକ୍ଷା ସ୍ୱାସ୍ଥ୍ୟ ସଂସ୍କୃତି ସାହିତ୍ୟ ପରିବେଶ ଏସବୁ ଦିଗରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଲା ଆଗାମୀ ପିଢ଼ିକି ଏସବୁ ବିଷୟରେ ତତ୍ପରତା କରାଇବା ତତ୍ପର ପ୍ରକାଶ କରିବା ତାଙ୍କ ଭିତରେ ଗୋଟେ ଜାଗରଣ ଆଣିବା ଯାହାଦ୍ୱାରା କି ଏକ ସୁନ୍ଦର ଏବଂ ସୁସ୍ଥ ପୃଥିବୀ ଗଠନ ହୋଇପାରିବ ଗୋଟିଏ ଜିନିଷ ଆମେ ଦେଖିବା ପୂର୍ବରୁ ଆପଣ ଦଶ ବର୍ଷ କୋଡ଼ିଏ ବର୍ଷ ପଛକୁ ପଳେଇବେ ଯେତେବେଳେ ଲୋକମାନେ ଗାଡ଼ିଆ ପୋଖରୀର ପାଣି ବ୍ୟବହାର କରୁଥିଲେ ରୋଗ ବୈରାଗ ହେଉନଥିଲା ବର୍ତ୍ତମାନ ଏତେ ମାତ୍ରାରେ ପ୍ରଦୂଷଣ ହୋଇଗଲାଣି ଆପଣ ଯଦି ଦେଖିବେ ରାଜଧାନୀ ଆମ ରାଜଧାନୀ ଭୁବନେଶ୍ୱରରେ ଆପଣ ଦଶ କିଲୋମିଟର ଭିତରେ ଗୋଟେ ଶୁଦ୍ଧ ମାଟି ପାଇବେନି ଯଦି ପାଇବେ କେବଳ ଜରି ପାଇବେ ନହେଲେ ପକ୍କା ଗୁଣ୍ଡ ପାଇବେ ତ ଏହି ହାରରେ ଯେଉଁ ଦ୍ରୁତ ସହରୀକରଣ ହେଉଛି ଶିଳ୍ପାୟନ ହେଉଛି ଯାହାଦ୍ୱାରା ମାଟି ପ୍ରଦୂଷଣ ହେଉଛି ବାୟୁ ପ୍ରଦୂଷଣ ହେଉଛି ଏବଂ ପରିବେଶଟା ପ୍ରଦୂଷଣ ହୋଇଯାଉଛି ଆଉ ପଲିଥିନ୍ର ବହୁଳ ବ୍ୟବହାର ପ୍ଲାଷ୍ଟିକ୍ ପଲିଥିନ୍ ଯେଉଁଟାକି ଆମର ଗୋଟେ ଘାତକ ଯେଉଁଟାକି ଜଳଜୀବମାନଙ୍କୁ ପୁରା ଏକଦମ ମାନେ ନିସ୍ତେଜ କରିଦେଉଛି ସେମାନେ ତାଙ୍କର ସେ ପଲିଥିନ୍ ବୋତଲରେ ତାଙ୍କ ମୁଣ୍ଡ ପଶିଯିବା ଫଳରେ ସେମାନେ ବହୁତ ମୃତ୍ୟୁମୁଖରେ ପଡୁଛନ୍ତି ଏବଂ ଆମେ ଯେଉଁ ପ୍ରାକୃତିକ ଉତ୍ସଗୁଡ଼ା ଯେଉଁ ନଦୀ ନାଳଗୁଡ଼ା ଆମର ନଦୀ ହେଉ ବା ଗାଡ଼ିଆ ପୋଖରୀ ହେଉ ବହୁତ ଲୋକଙ୍କର ଏବେ ଆବର୍ଜନା କୁଣ୍ଡ ବୋଲି ତାକୁ ବ୍ୟବହାର କରୁଛନ୍ତି ମାନେ ତାଙ୍କର ଯାହା ବର୍ଜ୍ୟବସ୍ତୁ ନେଇକି ସେଇଠି ସେମାନେ ଫୋପାଡ଼ି ଦେଉଛନ୍ତି ଏଥିରୁ ଆମେ ଅନୁରୋଧ କରିବୁ ଏବଂ ଗୋଟେ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯଥାସମ୍ଭବ କାଗଜ ଖୋଳ ବ୍ୟବହାର କରନ୍ତୁ କପଡ଼ା ଝୋଟ ଖୋଳ ବ୍ୟବହାର କରନ୍ତୁ ଏବଂ ସାଥିରେ ନେଇଗଲା ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ସବୁବେଳେ ବର୍ଜନ କରନ୍ତୁ ନିଜ ନିଜର ବୋତଲ ନେଇକି ଯାଆନ୍ତୁ ଛକ ବଜାର ଗଲାବେଳେ ନିଜ ଘରୁ ଅଖା ବସ୍ତାନଟେ ଧରିକି ଯାଆନ୍ତୁ ଯାହାଦ୍ୱାରା କିଛି ମାତ୍ରାରେ ଆମେ ତ ପୁରା ବଦଳି ଦେଇପାରିବାନି ଯଥାସମ୍ଭବ ଚେଷ୍ଟା କରିବା କିଛି କିଛି ସଚେତନତା କରିବା ପାଇଁ ଯେଉଁ ବିଶ୍ୱ ପୃଥିବୀ ଦିବସ ପାଳନ କରାଯାଉଛି ଅଞ୍ଚଳ ବିକାଶ ମଞ୍ଚ ତରଫରୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ଆସନ୍ତୁ ଆଗେଇ ଆସନ୍ତୁ ଆଜି ଶପଥ ନେବା ସମସ୍ତେ ଆମେ ଯେଉଁ ପରିବେଶ ଅସନ୍ତୁଳିତ ହୋଇଯାଇଛି ତାକୁ କେମିତି ଆମେ ପୁଣି ଫେରାଇ ଆଣିବା ସେ ଦିଗରେ ଆମେ ଧ୍ୟାନ ଦେଇ
ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତି ବିଶେଷ ସମସ୍ତେ ମିଶି ଗଛ ଲଗାଇବା, ତା ସହିତ ପ୍ଲାଷ୍ଟିକକୁ ବର୍ଜନ କରିବା ଏବଂ ବର୍ଜ୍ୟବସ୍ତୁକୁ ଆମେ ଟ୍ରାକ୍ କରିବା ଏବଂ ଜଳ ସମ୍ପଦକୁ କେମିତି ସୁରକ୍ଷା ଦେବା, ଜଙ୍ଗଲକୁ କେମିତି ସୁରକ୍ଷା ଦେବା ସେ ଦିଗରେ ଧ୍ୟାନ ଦେବା। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଞ୍ଚଳ ବିକାଶ ମଞ୍ଚକୁ, ଯାହା ହେଉ ସେମାନେ ଶିକ୍ଷା ସ୍ୱାସ୍ଥ୍ୟ ଏବଂ ପରିବେଶ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଉଛନ୍ତି ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର ବିଜନେସ୍ ଇନକ୍ୱାରୀ କଣ୍ଟାକ୍ଟ 7873456786।